ହ୍ୟାଲୋ, ଏବେ ଆମେମାନେ ବାହାରିଲୁ ବାହାରକୁ ବୁଲିବାକୁ ଯିବା ପାଇଁ। ଏଠି ମୋ ସାଙ୍ଗ ମୋତେ ମନା କରୁଛି ହାଏ କନେ, ସେମାନେ ଆମକୁ ଅନଉଛନ୍ତି। ମୁଁ କହିଲି ଅନଉଥାନ୍ତୁ, କାଁଟା ହେଇଯିବ ଯେ। ତ ଆଜି ଫାଇନାଲି, ମାନେ ଫାଇନାଲି ମୋ ଡ୍ରିମ୍ ପୁରା ହେଉଛି। ମୋ ଡ୍ରିମ୍ ନୁହଁ ତ, ଏତେ ଦିନର ଇଚ୍ଛାଟା ମୋର ପୁରା ଆଜି ହେଲା। ଏମାନେ ହେଉଛନ୍ତି ମୋର ସାଙ୍ଗମାନେ, ଯେଉଁଟାକି ମୋତେ କହୁଛି କି ମୋର ଭିଡ଼ିଓ ବନାନା, କାଳେ ଆମେ ଭାଇରାଲ୍ ହେଇଯିବୁ ତୋ ଭିଡ଼ିଓରେ। ମୋର ତ ଭିଉ ଆସୁନି, ଭାଇରାଲ୍ ହେଇଯିବୁ। ମୋ ହାତ ଦେଇ ମେହେନ୍ଦି କରିଥିଲି ମୁଁ। ପଳେଇଛି ନା ପଡିନି। ଜାଣିଥିଲି ତ ଭଲ ପାଇବା ନାହିଁ। ଫାଇନାଲି ଆମେ ଏବେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଆଉ ଏଠି ଏତେ ସାରା ଗାଡ଼ି ଆଉ ଏତେ ସାରା ଲୋକ ଭୋଜି କରୁଛନ୍ତି, ମୁଁ କେବେ ବିଲିଭ୍ ବି କରିନଥିଲି କି ଏଠି ଏତେ ଲୋକ ଥିବେ ବି ଏଇ ଟାଇମ୍ରେ। ଆମେ ଭାବିନଥିଲୁ, ଟୋଟାଲି ଆମ ମାଇଣ୍ଡରେ ନଥିଲା କି ଏତେ ଲୋକ ଥିବେ। ପେଣ୍ଡି ମିଳିଲାନି ଆମକୁ। ତାରେ ଫାଇନାଲି ଆମକୁ ଏବେ ପେଣ୍ଡି ମିଳିଯାଇଛି। ଏମାନେ ଏବେ ସଫା କରିବା ତାକୁ ଲାଗି ଯାଇଛନ୍ତି। ମୁଁ ପଳେଇ ଆସିଲି କିଛି ଭ୍ୟୁ ଦେଖିବା ପାଇଁ। ଆଉ ଉପର ପଟୁ ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଥିଲା, ଛାଡ଼, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଭୋଜି କାମ ବି ଷ୍ଟାର୍ଟ ହେଇଗଲାଣି। ସେଇଟା ଚିକେନ୍ ପକୋଡ଼ା ହେବ, ସେଇଟା ଛତୁ ଏରା ସବୁ ବାହାର କରି ସେମାନେ ସବୁ ଧୁଆ ଧୁଇ କାଟାକାଟି କରିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି। ତ ଏଠି ପାଣି ହେରିକା ବି ସେମାନେ ଯାଇକି ପାଣି ହେରିକା ନେଇକି ଆସିଲେ। ମୁଁ କହିବାକୁ ଗଲେ ଆମେ ତିନି ଜଣ ଝିଅ ଯାଇଥିଲୁ। ଆମେ ତିନି ଜଣ ଝିଅ ଭିତରୁ ଆମକୁ ଜଣେ ବି କେହି କାମ କରିବାକୁ କହିନାହାନ୍ତି କି କାମ କରେଇ ବି ଦେଇନାହାନ୍ତି। ଆମେମାନେ ସବୁ ନିଜେ କରିଦେଉ, ତମେ ବସିକି ଖାଅ, ଏଇଟା ହେଉଛି ତମର କାମ। ହେଲା, ଏଇ ହେଉଛି ଗଣେଶ, ହିମାଂଶୁ, ସେଠି କାବୁ ଭାଇ ଅଛନ୍ତି, ସେ ମୋର ବଡ଼ ହେବେ। ତ ସିଏ ଏଠି ତାପରେ ମାନେ ମସଲା ସବୁ ଚିରାଚିରି କରୁଛନ୍ତି। କ'ଣ ପାଇଁ ନା ଚିକେନରେ ପଡ଼ିବ, ସରି, ଚିକେନ୍ ନାହିଁ, ଯେଉଁ ମ୍ୟାରିନେଟ୍ ହେବ ସେଠି ପଡ଼ିବ। ତାପରେ ଏଇଟା ଆମେ ତଳକୁ ଆସିଥିଲୁ ବାଥରୁମ୍ ପାଇଁ, କିନ୍ତୁ ତଳେ ବି ଏତେ ଲୋକ ଦେଖନ୍ତୁ, ମାନେ ବହୁତଟେ ଲୋକ ଥିଲା ଆଜି, ବହୁତଟେ ଗହଳି ଥିଲା। ଏହା ସବୁ ରେଡ଼ି ହେଇଯାଇଛି। ଆମେ ଆସିବା ଭିତରେ, ତଳୁ ଉପରକୁ ଆସିବା ଭିତରେ ଏମାନେ ସବୁ ସବୁ କାଟାକାଟି କରିକି ତାକୁ ସବୁ ରେଡ଼ି କରିଦେଇଛନ୍ତି। ଏବେ ଛଣାଛଣି ହେବା ଷ୍ଟାର୍ଟ ହେଇଯାଇଛି। ଏମାନେ ଦୁଇ ଜଣ ଏଠି ବସିଛନ୍ତି, ବାକି ସବୁ ତଳକୁ ଯାଇଛନ୍ତି କ'ଣ କାମରେ। ତୁ ଭଲ ଦେଖା ଯାଉନି, ତୁ ଯା ଏଠୁ ଗଲୁ, ତୁ ଅଧିକ ଗୋରା ଦେଖା ଯାଉଛି, ଯା ତୁ ପଳା ଆମ ଇଏରୁ। ପୁଅ ପିଲା ହେଇଥାନ୍ତି। ଏଇ ସେ କଣ ଛପରି ଭଳିଆ ଦେଖାଯାଉଛି। ସତ କହିଲ, ଏଇଟା ହଉଛି ଛପରି ଷ୍ଟାଇଲ। ହେଲା, ମୁଁ ଏଇଠି ସବୁବେଳେ ଏମିତି ଏଇ ଆଗ ଚୁଟି ହେଇଗଲେ ଏଇଠି ନେଇକି ମାରେ। ଏମିତି ମାନେ ଅଲଗା, ତୁ ଏଇ ଯୋଉ ଏଇଠୁ ନେଇ ମାରି ଦଉଛୁ। ବିଚାରା ମନ ଦୁଃଖ ଅଛି, ରାଗିକି ପୁରା କାମ କରୁଛି। ରାଗିକି ନାହିଁ, ଟେନସନରେ ଅଛି କି ଜଲ୍ଦି ଜଲ୍ଦି ରୋଷେଇ କରିବ କେମିତି। ଆଉ ଇଏ ସବୁ ଯାକ ରୋଷେଇ କରୁଛନ୍ତି। ଏଇଟା ଫାଇନାଲି ଛଣା ହେଇଗଲା, ଆମକୁ ଦିଆହେଉଛି ଟେଷ୍ଟ କରିବା ଲାଗି। ଆଉ ଆମେମାନେ ଏଠି ବସିକି ଖାଉଛୁ। ସେ ରଶ୍ମିତା ଆମ ସାଇଡ଼ରେ ଠିଆ ହେଇଛି, ସେ କ୍ୟାମେରାରେ ଆସିଲାନି, ଛାଡ଼। ତାପରେ ଆମେ ପଳେଇ ଆସିଲୁ ଡ୍ୟାନ୍ସ କରିବା ଲାଗି, କାରଣ ଆମେ ତିନି ଜଣ ଥିଲୁ, ସେମାନେ ସବୁ ପୁଅ ପିଲା, ମାନେ ଆମ ଯେତିକି ଫ୍ରେଣ୍ଡସ୍ ଥିଲେ ସବୁ ତଳକୁ ଯାଇଥିଲେ ତାଙ୍କର ଫଟୋ ଫଟୋ ଉଠେଇବା ଲାଗି। ଆମେ ଫଟୋ ଉଠେଇବାକୁ ଯାଇନୁ, ଆମେ ଝିଅମାନେ ଆମେ ଫଟୋ ଉଠେଇବାକୁ ଯାଇନୁ, ସେମାନେ ସବୁ ପଳେଇଛନ୍ତି ଫଟୋ ଉଠେଇବା ଲାଗି। ଆମେ ଟିକେ ଡ୍ୟାନ୍ସ କରୁଛୁ। ମୋତେ ଡ୍ୟାନ୍ସ କରିବାକୁ ଆଉ ଇଚ୍ଛା ହେଲାନି, ମୁଁ କହିଲି ଥାଉ ଥାଉ ଆଉ କରନା। ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଗୀତ ବି ମୁଁ ଆଡ଼୍ କରିବି ନାହିଁ, ସେଇଟା ବି ଟିକେ କନଫ୍ୟୁଜ୍ରେ ଅଛି, ବଟ୍ ଆଡ଼୍ କରିଦେବି, କପିରାଇଟ୍ ଆସିବ ତ ଆସିବ। ଆଉ ଚିକେନ୍ ପକୋଡ଼ା ଛଣା ହେଉଛି, ଛାଣିକି ସବୁ ସେ ରଖୁଛନ୍ତି, ଆମେ ଏଠି ବସିକି ଖାଉଛୁ। ଆଉ ବାକି ଅଧା ସବୁ ତଳକୁ ଯାଇଛନ୍ତି ଫଟୋ ସୁଟ୍ ପାଇଁ। ଏଠି ଚିକେନ୍ ତରକାରୀ ଭାତ ହେଇଯାଇଛି ଅଲରେଡ଼ି, ଚିକେନ୍ ତରକାରୀ କୋବି ତରକାରୀ ବି ହେଇଯାଇଛି, କୋବି ତରକାରୀ ନୁହଁ ଚିଲି କୋବି ହେଇଯାଇଛି। ଆଉ ଏଇଟା ଚିକେନ୍ ଛଣା ହେଉଛି। ଏସବୁ ରୋଷେଇ କରୁଛନ୍ତି ଏକୁଟିଆ, ଆମେ ସବୁ ଯାହା କାଟା। ଫାଇନାଲି ଏବେ ଭୋଜି ହେଇଗଲା, ସମସ୍ତେ ବସିକି ଖାଇବା ଷ୍ଟାର୍ଟ କଲେ। ମୁଁ ହାଇ କରୁଛି। ଏଠି ସବୁ ବସିକି ସେମାନେ ସବୁ ଷ୍ଟାର୍ଟ କରୁଛନ୍ତି, ସେମାନେ ଗୋଲ ହେଇକି ବସିକି ଖାଉଛନ୍ତି, ଦେଖୁନାହାନ୍ତି। ଏବେ ରୋଷେଇ ଫୋଷେଇ ସବୁ କାମ ସରିଲା, ଚିକେନ୍ ଫିକେନ୍ ସବୁ ତରକାରୀ ଫରକାରୀ ସବୁ ଆଇଟମ୍ ଆମର ସରିଲା। ଫାଇନାଲି ସବୁ କାମ ସରିଲା, ଆମେ ଚାଲିଲୁ ଏବେ ତଳକୁ। ମୁଁ ଆଉ ରାହୁଲ ତଳକୁ ଆସିଛୁ, ଷ୍ଟେଲି ଆଗରେ ଯାଉଛି, ସେ ଭିଡ଼ିଓରେ ଆସିଲାନି। ତ ଆମର ଏବେ ସବୁ କାମ ସରିଲା, ଆମେ ଏବେ ଘରକୁ ଯାଉଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you, bye bye.